କେମିତି କରୁଛୁ? କାହା କହିବି ମା? ବଡ଼ ବାପାକୁ। ବଡ଼ ବାପାକୁ କ'ଣ କହିବି? ଆସିବେ କଟକ ଆସିବେ? ଯିବେ। ତତେ କୁଆଡ଼େ ନେବେ ମା? ଗାଁକୁ। ତତେ ଗାଁକୁ ନେଇଯିବେ? ହଉ ମୁଁ କହିବି ତାହେଲେ ବଡ଼ ବାବା ଆସିକି ତତେ ଗାଁକୁ ନେଇଯିବେ ଆଉ। ତୁ ଏତେ କାନ୍ଦୁଛୁ କାହିଁ? କାନ୍ଦି କାନ୍ଦି ବାନ୍ତି ହେଉଛି କାହିଁ କାନ୍ଦୁଛୁ? ତୁ ତ କାନ୍ଦିନି। ବଡ଼ ବାବା ଆସିବେ, ନ ଆସିଲେ ଆମେ ଯିବା, ଗଲେ ହେବନି? ଗଲା ଆଉ କ'ଣ? ତୋର ସ୍କୁଲଟା ୟା ଭିତରେ ଛୁଟି ହେବ, ଛୁଟି ହେଲେ ପୁଣି ତୁ ଯିବୁ ବଡ଼ ବାବା ସାଙ୍ଗେ ଖେଳିବୁ ଟି? ତାଙ୍କୁ ନେଇ କଟକ ପଳେଇ ଆସିବୁ? ହଁ, ଜବରଦସ୍ତି ମାଡ଼ି ବସିକି ନେଇ ଆସିବୁ। କୁଆଡ଼େ ଯିବେ ସେ? କଟକ ଆଣିକି ଆସିବୁ ଟି? ହଉ। ଆସୁଛନ୍ତି, କୁନି ପୁଅ ଘରକୁ ପଳାଉଛନ୍ତି। ଆଉ କୁନି ପୁଅ ସିଏ ବି ତ କାନ୍ଦୁଛି ନା ମା। ସିଏ କହୁଛି ମୁଁ ବି ଟିକେ ବଡ଼ ବାବାକୁ ଦେଖିବି। ସିଏ ବି ଟିକେ ଦେଖିବ। ତୁ ଟିକେ କଟକ କ'ଣ ପାଇଁ ଆସିଥିଲେ? ଆସିଥିଲେ ବା ତତେ ଦେଖିବାକୁ, କୁନି ପୁଅକୁ ଦେଖିବାକୁ। ତତେ ଦେଖିନାହାନ୍ତି ମା। ତୋ ସାଙ୍ଗେ କେତେ ଖେଳିଛନ୍ତି, ମୁଁ ଏଠି ଦେଖିଛି କେତେ ଖେଳିଛନ୍ତି ତୋ ସାଙ୍ଗେ। ତତେ ଧରିକି ଟ୍ୟୁସନ୍ ଯାଇଥିଲେ, ତତେ ଧରିକି ଜଳଖିଆ ଖାଇବାକୁ ଯାଇଥିଲେ, ଆଉ ତୋ ସାଙ୍ଗରେ ସବୁଆଡ଼େ ବୁଲୁଥିଲେ। ମାଆର ଦେହ ଖରାପ ବୋଲି ପଳେଇଲେ। ଆଉ ପୁଣି ତୁ ଆଉ କୁନି ପୁଅ ପାଖକୁ ଯିବେନି? ସିଏ ଯେଉଁ କାନ୍ଦୁଛି ସିଏ ବି ତ କୁନି ପୁଅଟା ନା। ସିଏ କହୁଛି ମୁଁ ବି ଟିକେ ବଡ଼ ବାବା ପାଖକୁ ଯିବି। ଯେ ସେଇଟା ବେଶୀ ଚାଲି ବୁଲି ପାରୁନି କୁନିରେ ଚୁଙ୍ଗୁଡ଼ିଟା, ସେଥିପାଇଁ ତାକୁ ଆଣୁନାହାନ୍ତି। ତତେ ନେଇକି ସେ ଇଆଡ଼େ ସିଆଡ଼େ ପଳାଉଛନ୍ତି, ଜଳଖିଆ ଦୋକାନକୁ, ସେ ଟ୍ୟୁସନ୍କୁ ନେଇକି ଯାଇନଥିଲେ? ସ୍କୁଲରୁ ତତେ ନେଇକି ଘରକୁ ଆସିଲେନି? ହଁ, ଆଉ ତୁ ଜମା ବ୍ୟସ୍ତ ହେନି, ଜମା ବ୍ୟସ୍ତ ହେନି। ବଡ଼ ବାବାକୁ ଧରି ଆଣିବା ଆଉ, ଟେକିକି ଧରି ଆଣିବା ବା। ଯେମିତି ଗାଡ଼ି ଭିତରେ ପକେଇକି ନେଇ ଯାଇଥିଲେ ସେମିତି ଆଉ ଥରେ ପକେଇକି ନେଇ ଆସିବା ଯାଇକିରି। ଆଉ କାନ୍ଦେନି। ମା ଦୀପାବଳି ତୁ ଦୀପାବଳି ଗଲେ କାହା ସାଙ୍ଗେ ବାଣ ଫୁଟେଇବୁ? ବୋଲେ ମୋ ସାଙ୍ଗେ ଫୁଟେଇବୁ ନା ବଡ଼ ବାବା ସାଙ୍ଗେ ଫୁଟେଇବୁ? ବଡ଼ ବାବା ସାଙ୍ଗରେ? ହଉ ହଉ, ବଡ଼ ବାବା ସାଙ୍ଗେ ଫୁଟେଇବୁ ଆଉ କ'ଣ। ଆଉ ବଡ଼ ବାବା ତତେ କୁଆଡ଼େ ଗାଁରେ ବୁଲେଇ ନେଇଥିଲେ ନା ମା? କୁଆଡ଼େ? ହଉ କାନ୍ଦେନି। ହଉ କାନ୍ଦେନି, ବାନ୍ତି କରିନି, ବାନ୍ତି ହେଇଯିବ। କାନ୍ଦେନି। ବଡ଼ ବାବା ପାଖକୁ ଆମେ ଯିବା। ଭଲ ଲାଗୁନି?